हेलो फ्रेंड्स, जय जगन्नाथ। वेलकम टू माय चैनल मो ओडिया जीके 500 के। ଭାରତ କେବେ ସ୍ୱାଧୀନ ହୋଇଥିଲା? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଭାରତର ଜାତୀୟ ସଙ୍ଗୀତର ସମୟ ଅବଧି କେତେ? ଭାରତର ଜାତୀୟ ପତାକାର ଅନୁପାତ କେତେ? ଭାରତୀୟ ଜାତୀୟ ପତାକାର ଡିଜାଇନ କିଏ କରିଛନ୍ତି? ଜନଗଣ ମନର ରଚୟିତା କିଏ? ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଜାତୀୟ ପତାକାରେ ଥିବା ଅଶୋକ ଚକ୍ରରେ କେତୋଟି ହର ଅଛି? ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଭାରତୀୟ ସମ୍ବିଧାନର ଜନକ କିଏ?